ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭ ସକାଳ। ତ ଆଜି ଆମେ ଏନ୍ ଟି ଏ ୟୁଜିସି ନେଟ୍ର ଡିସେମ୍ବର 2025ରେ ଯେଉଁ ଏକ୍ଜାମିନେସନ୍ଟି ହେବାକୁ ଯାଉଥିଲା, ତା ବିଷୟରେ କିଛି ତଥ୍ୟ ଦେବାକୁ ଚାହିଁଛୁ। ତ ଏଇ ନୋଟିସ୍ଟି କାଲି ରାତିରେ ଆସିଥିଲା। ତ ଆମେ ଯଦି ଦେଖିବା, ଏହି ସମୁଦାୟ 85ଟି ସବଜେକ୍ଟରେ ପରୀକ୍ଷା ଦିଆଯାଉଛି ଏବଂ ଏହା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ ଯେଉଁ ପରୀକ୍ଷାଟି ହେବ, ଏହା କମ୍ପ୍ୟୁଟରରେ ମଧ୍ୟ ହେବ। ତ ପୂର୍ବରୁ ଯେଉଁ ପିଲାମାନେ ନେଟ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ତ ସେମାନେ ସବୁ ଏ ବିଷୟରେ ଜାଣିଛନ୍ତି। କିନ୍ତୁ ଯେଉଁ ପିଲା ଏଇଥର ନୂଆ କରି ନେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ତାଙ୍କ ପାଇଁ କିଛିଟା ତଥ୍ୟ ଆମେ ଦେବାକୁ ଚାହୁଁଛୁ। ତ ପ୍ରଥମେ ଏଇଥିରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ରହିଛି, ତ ପ୍ରଥମେ ଦେଇଛି ଆପଣ ଅନଲାଇନରେ ଆପ୍ଲିକେସନ୍ ଫର୍ମ କେବେଠୁ ଆପ୍ଲାଏ କରିପାରିବେ ଏବଂ ତା'ର ଶେଷ ତାରିଖ କେତେ। ତ ଆପଣ 7 ଅକ୍ଟୋବରରୁ ଅନଲାଇନରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏହାର ଶେଷ ତାରିଖ ହେଉଛି 7 ନଭେମ୍ବର 11:50 ସମୟ ପର୍ଯ୍ୟନ୍ତ। ସେହିଭଳି ଭାବରେ ଆପଣ ଯେତେବେଳେ ଅନଲାଇନରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଛନ୍ତି, ସେ ସମୟରେ ଆପଣଙ୍କୁ ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିଥାଏ। ତ ସେଇଟା ଦେବାର ଶେଷ ତାରିଖ ମଧ୍ୟ ହେଉଛି 7 ନଭେମ୍ବର 2025 11:50 ପର୍ଯ୍ୟନ୍ତ। ତାପରେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯଦି ସେଥିରେ କେତେଟା ତ୍ରୁଟି ରହିଯାଇଛି, ତଥ୍ୟଗତ ତ୍ରୁଟି ରହିଯାଇଛି, ତ ତାହାକୁ ଆପଣ ପରବର୍ତ୍ତୀ ସମୟରେ ସଂଶୋଧନ କରିପାରିବେ, କରେକ୍ସନ୍ କରିପାରିବେ। ତ ସେ କରେକ୍ସନ୍ କରିବାର ସମୟ ହେଉଛି ବା ତାରିଖ ହେଉଛି 10 ନଭେମ୍ବରରୁ 12 ନଭେମ୍ବର। ତ ଏଇ ଭିତରେ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଏହାପରେ ଆପଣ ଯେତେବେଳେ ଫର୍ମକୁ ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କର ଏକ୍ଜାମ୍ ସିଟି କେଉଁଠି ଆସୁଛି, ଆପଣ କେବେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ କରିବେ ବା ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ ଏବଂ ଆପଣଙ୍କର ଏକ୍ଜାମିନେସନ୍ଟି କେଉଁ ତାରିଖରେ ହେବ, ଏହାକୁ ଆପଣଙ୍କୁ ସେ ପରବର୍ତ୍ତୀ ସମୟରେ ସୂଚାଇ ଦେବେ, ଯାହାକୁ ଲେଖା ହେଇଛି "to be intimated later"। ତାପରେ ଆପଣଙ୍କର ଯଦି ଦେଖିବାକୁ ଚାହିଁବେ ଯେ ଶେଷରେ ସେଣ୍ଟରଟି କେଉଁଠି ଆସିଛି, ଡେଟ୍ କେଉଁ ତାରିଖରେ ଏବଂ ସିଫ୍ଟ, କେଉଁ ସିଫ୍ଟରେ ଆପଣଙ୍କର ପରୀକ୍ଷାଟି ଆସିବ, ତ ତାହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଏସବୁ ତଥ୍ୟ ଗୁଡ଼ିକ ସୂଚାଇ ଦିଆଯାଇଥିବ। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ, ସେତେବେଳେ ସେଥିରେ ଆପଣଙ୍କର ସେଣ୍ଟର, ଡେଟ୍ ଏବଂ ସିଫ୍ଟ ମେନସନ୍ ଥିବ। ତାପରେ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଜାଣିବାର ଆବଶ୍ୟକ ଅଛି ଯେ ସେମାନେ କେଉଁ କାଟାଗୋରୀର ହୋଇଥିଲେ ତାଙ୍କୁ ଯେଉଁ ଆପ୍ଲିକେସନ୍ ଫିଟି ଅଛି ବା ଏକ୍ଜାମିନେସନ୍ ଫିଟି ଅଛି, ଦେବାକୁ ପଡ଼ିବ। ତ ସେମାନେ ଯଦି ଜେନେରାଲ ବା ଅନରିଜର୍ଭ ହେଇଥିବେ, ତ ସେମାନଙ୍କୁ 1150 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ସେମାନେ EWS, OBC କିମ୍ବା ଏନ୍ ସି ଏଲ୍ ହେଇଥିବେ, ତ ସେମାନଙ୍କୁ 600 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ ଯଦି ସେମାନେ ଏସ୍ ସି, ଏସ୍ ଟି ଏବଂ ପି ଡବ୍ଲ୍ୟୁ ଡି ରହିଥିବେ, ସେମାନଙ୍କୁ ମାତ୍ର 325 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ଯଦି ଆପଣମାନେ ୟୁଜିସି ନେଟ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତା'ର ଲିଙ୍କଟି ମଧ୍ୟ ଏଥିରେ ସେ ଦେଇଛି। ଏ ଲିଙ୍କରେ ଆପଣ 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 ଆପଣମାନଙ୍କର ସବୁ ତଥ୍ୟ ଗୁଡ଼ିକ ଦେଇକି ଏ ନେଟ୍ ଆପ୍ଲିକେସନ୍କୁ ବା ନେଟ୍ ଆପ୍ଲିକେସନ୍ ଯେଉଁ ଫର୍ମଟି ଅଛି, ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି, ଏଇ ଯେଉଁ ସବୁ ତଥ୍ୟ ଗୁଡ଼ିକ ଆପଣଙ୍କୁ ମୁଁ ପ୍ରଦାନ କରିଛି, ତ ଏହା ଆପଣଙ୍କ ନିମନ୍ତେ ସହାୟକ ହେବ ଏବଂ ଆପଣଙ୍କର ଏଇ ପରୀକ୍ଷା ନିମନ୍ତେ ମଧ୍ୟ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।